25 ବର୍ଷ ସରକାର ଆମକୁ କାଣ ସୁବିଧା ଟି କରିଛି ସେ ଖାଲି ଯେନ ତାର ସିଜନ ଆସିଗଲା ଆମକୁ ଏମକା କର ଢିମକା କର ହାତୀ ଦେମୁ ଘୋଡ଼ା ଦେମୁ ମୋର ପିପି ବାଜିଗଲା କିଏ କାହାକୁ ଚିନ୍ତା ନାହିଁ। 25 ବର୍ଷ ହେଲା ନସଲା ଭୋଟ ଦେଇକରି ସବୁ ଏଡ଼େ ବର ଗାଁଠି ରହିଲା ନ କାହିଁ କେବେ ସୁବିଧାରେ ନା ପାଣି ସୁବିଧା ନାହିଁ। ଏରେ ଦେଖୁନ ନଳକୁଆଁଟେ ଅଛି ବି କେବେ ସେ ନଳକୁଆଁଟା ପୁକ ଜୁକ ହେଇକରି ଯେ ସେଥିରୁ ପାଣି ଆମେ ଖାଉଛୁ କେବେ ସୁବିଧା ନାହିଁ। ଗାଡ଼ି ମୋଟର କେନ୍ ଡେଲିଭରି ହେଲା କେନ୍ ବଡ଼ ପେସେଣ୍ଟ ମାନେ ହେଲା ଯେନ୍ ପେସେଣ୍ଟ ହେଲେ ବି ଆମେ ଖଟିଆରେ ବୋହିକରି ନଲିଆ ଯେନ୍ ବାଟେ ଯିବେ ନଲିଆ ଆମର ତିନିଟା ରାସ୍ତା ଅଛି ତିନି ରାସ୍ତା ସୁବିଧା ନାହିଁ। ଚାରି କାନ୍ଧରେ ଯାଉଛି ଜୀବନ୍ତ ମଣିଷ ଚାରି କାନ୍ଧରେ ସବ ଯାଏ କିନ୍ତୁ ଏଠି ଚାରି କାନ୍ଧରେ ଯାଉଛନ୍ତି ରୋଗୀ ସବ ପଛେ ପଛେ ବାହୁନି କାନ୍ଦେ ଗାଁ ବଞ୍ଚି ଥାଉ ଥାଉ କ୍ରନ୍ଦନ ରୋଷେଇ ସମାନ ସ୍ୱର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଜୀବନ ପାଇଁ ଜୀବନ୍ତର ଯାତ୍ରା ଲାଗେ ଶବର ପଟୁଆର। ପୁଣି ଥରେ ଖଟିଆରେ ବୁହା ହେଲେ ରୋଗୀ ରୋଗମୁକ୍ତ ହୋଇ ସାଧାରଣ ଜୀବନ ବଞ୍ଚିବା ପାଇଁ କାହାର ବା ଇଚ୍ଛା ନଥାଏ ହେଲେ ଏଠି ପହଞ୍ଚି ପାରୁନି ସ୍ୱାସ୍ଥ୍ୟ ବ୍ୟବସ୍ଥା। ସ୍ୱାସ୍ଥ୍ୟ ବ୍ୟବସ୍ଥା ତ ଦୂରର କଥା ଆମ୍ବୁଲାନ୍ସ ପହଞ୍ଚିବା ପାଇଁ ବି ଭଲ ରାସ୍ତାଟିଏ ବି ନାହିଁ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ ରୋଗୀଙ୍କୁ କିଭଳି ଖଟିଆ ଦ୍ୱାରା କାନ୍ଧରେ ଭୁଅ ହୋଇ ନିଆଯାଉଛି ଜୀବନ ଫେରିବ ନା ନାହିଁ ସେହି ଶଙ୍କାରେ ରହିଛନ୍ତି ଗାଁ ଲୋକେ। ଶେଷ ବିଦାୟ ଭଳି ଲାଗୁଛି ହସ୍ପିଟାଲ ଏହି ଯାତ୍ରା। ଏହି ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ରେଡ଼ାକୋଲ ନିର୍ବାଚନ ମଣ୍ଡଳୀ ଜୁଜୁମୁରା ବ୍ଲକ ଅନ୍ତର୍ଗତ ଲୋଇସିଂ ପଞ୍ଚାୟତର ବେଲପାଣି ଗାଁର ଯେଉଁଠାରେ ବିକାଶ ହେବା ସାତ ସପନ। ମନରେ ଉଠେ ପ୍ରଶ୍ନ କଣ ସତରେ ଏ ନେତା ମନ୍ତ୍ରୀଙ୍କ ଦେହରେ ହୃଦୟ ଥାଏ? ଯଦି ଥାଏ ତ ଏମିତି ଦୃଶ୍ୟ ଦେଖିବା ପରେ କାହିଁକି ଭିଜେନି ଆଖି କାନ୍ଦେନି ମନ କାହିଁକି ପୁରା କରିବାରେ ଅସମର୍ଥ ଅଛି ବିକାଶର ସ୍ୱପ୍ନ? ଏଠି ଶବର ଅଭିନୟ ନୁହେଁ ବରଂ ଶବ ପାଲଟିଛି ବଞ୍ଚିଥିବା ମଣିଷ। ସମସ୍ତ ସ୍ଥାନରେ ରାଜ୍ୟ ସରକାରଙ୍କ ଦ୍ୱାରା ମାଳ ମାଳ ଯୋଜନା କରାଯାଉଥିଲା ବେଳେ ଏହି ଗ୍ରାମବାସୀମାନେ କୌଣସି ଯୋଜନାର ଉପକୃତ ହେଉନାହାନ୍ତି। ସତରେ କଣ ସ୍ୱର୍ଣ୍ଣିମ ଯୁଗ ଏମିତି? ଦୀର୍ଘ 24 ବର୍ଷର ଶାସନରେ କଣ ଏହିପରି ବିକାଶ ହୋଇଛି? ଆଜ୍ଞା, ମୋ ନାଁ ହେଉଛି ବବ୍ରଭାନ ପରେ, ମୋର ଗାଁ ନାଁ ହେଉଛି ବେଲପାଣ, ମୋ ମା ନାଁ ହେଉଛି ସୁମିତ୍ରା ପରେ। ଯେତେବେଳେ ସୋମବାର ଦିନ ମା ଯାଇଥିଲେ ମହୁଲ ବେଟି ଆଇଲେ ଘରେ ଆରାମସେ ବସିଲେ, ଯେତେବେଳେ ସେମାନେ ବାରଣ୍ଡାରେ ବସିଲେ ତାଙ୍କର ମୁଣ୍ଡଟା ଚକରାଲା ଟିକେ ବୋଲେ ଆମେ ଟିକେ ନା ଏତେ ଦିନ ବର୍ଷା ଟିକେ ହେଉଥିଲା ବି ବୋଲେ ଆମେ ବି ଏନ୍ତା ସଡନ୍ ହେବା ବୋଲି ଜାଣିନଥିଲୁ ବୋଲେ ଯେତେବେଳେ ଆମେ ବାହାରେ ଯାଇକିରି ଟିକେ ଦେଖାଦୁଖି କରୁଥିଲୁ ଆଡ଼େ ପିଲାମାନେ ବୁଲା କିନ୍ଦ୍ରା କରୁଥିଲେ ଆମେ ଦେଖିଲୁ ବୋଲେ ମାଆଟା ତାମାନେ ଝଡ଼ି ପଡ଼ି କରି ପଡ଼ି ଯାଇଛନ୍ ବୋଲେ ଦେଖିଲୁ ଯେ ଆମର ଘରର ସେମାନେ ଡାକିଦେଲେ ଆସ ମାଆ ପଡ଼ି ଯାଇଛନ୍ ବୋଇଲେ ଯେତେବେଳେ ଆଣିଲୁ ଦେଖିଲୁ ଯେ ତାର ଗୋଟେ ଆମର ଲେଫ୍ଟ ସାଇଡ଼ଟା ଘିଚି ନେଇଥିଲା ନ ତା ଆମର ପାରାଲିସିସ୍କେ ଧରିଦେଇଥିଲା ନ ବୋଲେ ସାଙ୍ଗେ ସାଙ୍ଗେ ଆମେ ଆମ୍ବୁଲାନ୍ସକେ ଫୋନ୍ କଲୁ। ଆମ୍ବୁଲାନ୍ସକେ ଫୋନ୍ ଯେତେବେଳେ କଲୁ ଆମ୍ବୁଲାନ୍ସ ଆସିଲା ଆସିଲା ଯେତେବେଳେ ଜୁରର ଆରଖଣି ରହିଲା ସେନୁ ଏତିକିର ମୁଇଁ ଗଲି ତାର ସାଉଣ୍ଡ ବଜାଲା ମୁଇଁ ଗଲି ଆମ୍ବୁଲାନ୍ସ ପାଖେ ସେନୁ ଡ୍ରାଇଭରକେ ଆରୁ ସେ ତାହାକୁ କହିନି ଦୁଇ ଜଣ ଥିଲେ ସେମାନେ ବୋଇଲେ ବର୍ଷା ହେଉଛି ଆମ୍ବୁଲାନ୍ସ ନାଇଁ ଯାଏ ବୋଲେ ମୁଇଁ ବୋଲି ଆଜ୍ଞା ପେସେଣ୍ଟକେ ତ ଆଣି ନାଇଁ ହୁଏ କେନ୍ତା କର୍ମା ବୋଲେ ନାଇଁ ତମେ ଯେନ୍ତାକରି ଗାଡ଼ିରେ ବସେଇକିରି ଆଣ ବୋଲି ମୁଇଁ ବୋଲି କେହିନି ହାଲତରେ ପେସେଣ୍ଟକେ ଆଣି ନାଇଁ ହୁଏ ବୋଇଲି ବୋଲେ ନାଇଁ ତମେ ଯେନ୍ତା ହେଲା ସୁବିଧା ମୁଇଁ ବୋଲେ ଏତେ ଗୋଟେ ସୁବିଧାଟେ ଏତେ ସୁବିଧାଟେ ହେଉଛି କେନ୍ତିକିରି ଆମ୍ବୁଲାନ୍ସ ନାଇଁ ଯିବା ଏତେ ଗାଡ଼ି ମଟର ଯାଉଛେ କହିଲି ନାଇଁ କେନ ଗାଡ଼ି ଫସିଗଲେ ସରକାରୀ ଗାଡ଼ି ଦାୟୀ କିଏ ହେବା କାଣା କିଏ ହେବା ବୋଲି ସେମାନେ ମୋତେ କହିଲେ ହଉ ଠିକ୍ ଅଛେ ମୁଇଁ ବି ଜୀବନ ରାକୁଲେ ଆସିକରି ଗାଁ ଲୋକ ଡାକିକରି ମୁଇଁ କହିଲି ଯେ ଆମ୍ବୁଲାନ୍ସ ନା ଆସେ ବୋଇଲା ଆର କେନ୍ତା କରି ଆମେ ନେମା ଆମେ ଯେତେବେଳେ ଖଟିଆଟେ କଲୁ ସେ ଖଟିଆରେ ଭାର କରିକରି ଆମେ ମାଆକୁ ବୋହିକରି 2 କିଲୋମିଟର ପାଖେ ଆମେ ମାଆକୁ ନେଲୁ ସେନୁ ଆମ୍ବୁଲାନ୍ସ ଖାଡ଼ାଇଥିଲା ସେନୁ ଆମ୍ବୁଲାନ୍ସରେ ଆମେ ଧରିଲୁ ଟାଇମ୍ ହେଇଯାଇଥିଲା ନ ବି ସେନୁ ଆମେ ବୁଲା ପହଞ୍ଚାଲା ବୋଲେ ବହୁତ ଟାଇମ୍ ହେଇଗଲା ଆଡ଼ମିସନ୍ ପତର କରୁ କରୁ ଆମକୁ ରାତି 10-11 ବାଜିଗଲା ସେନୁ ବେଡ୍ ବିଲ୍ ମିଳିଲାନି ଯେତେବେଳେ ବେଡ୍ ନେଲୁ ସେନୁ ବେଡ୍ ମିଳିଲାନି ତଳେ ଶୁଆଲୁ ପେସେଣ୍ଟ ବହୁତ ଅଛନ୍ ସେନ ବେଲୁ ମାଆର ଅବସ୍ଥା ଭଲ ନାଇଁନ ତାର ବହୁତ ଇଏ ସିରିୟସ୍ରେ ଅଛନ୍ ବୋଲେ ସେନୁ ଆମେ ବିଲ୍ ମନେ ଭାବୁନୁ ସେନୁ ଟ୍ରିଟମେଣ୍ଟ ବିଲ୍ ଟିକେ ଠିକ୍ରେ ନାଇଁ କରିପାରୁଥିଲି ବୋଲେ ଦେଖିଲୁ ଯେ ମାଆ ଖାଇବାର ପିଇବାର ଠିକ୍ ଠିକ୍ ନା ନାଇଁ ବୋଲେ ମୋର ମନଟା ଟିକେ ବି ସେନ ବହୁତ ଦୁଃଖ ଲାଗ୍ଲା ମୋର ମାଆକେ ମୁଇଁ ଘରକେ ନେଇକରି ଯାଏସିଁ କହିଲି ସେନୁ ଆଇଲୁ ଆମେ ଇନ ଏଛନ୍କା ପ୍ରାଇଭେଟ୍ ଡାକ୍ତର ଆମେ ଯାଆ ଆମେ ଲଗଉଛୁ ଆର୍ ଦେଖୁଛୁ ବୋଲେ ମାଆ ଟିକେ ଯାଆ ଖାଇ ପିଇ କରି ପାରୁଛନ୍ ଟିକେ ଯାଆ ବୋଲେ ହଁ ସବୁ ସୁବିଧା କହୁଛନ୍ ଯେ କାଣା ସୁବିଧା ରାସ୍ତା ବାଟ ତ କିଛି ସୁବିଧା ନାହିଁ ଆରୁ ସୁବିଧା ବୋଲେ କାଣା ସୁବିଧା ଗାଁକେ ଆମ୍ବୁଲାନ୍ସଟେ ଆସିପାରବାର ନାହିଁ କିଛି ନାହିଁ ଆର୍ ସୁବିଧାଟେ ବୋଲେ କାଣା ସୁବିଧା ଗାଁତେ ଏତେ ଯୁଗ ଯୁଗ ହେଇକିରି କେତେ ଯୁଗ ରହିଲୁ ନ ଆମେ କେବେ ସୁବିଧା ନାହିଁ ଗାଡ଼ି ମଟର କେନ୍ ଡେଲିଭରି ହେଲା କେନ୍ ବଡ଼ ପେସେଣ୍ଟ ମାନେ ହେଲା ଯେନ୍ ପେସେଣ୍ଟ ହେଲେ ବି ଆମେ ଖଟିଆରେ ବୋହିକରି ନଲିଆ ଯେନ୍ ବାଟେ ଯିବେ ନଲିଆ ଆମର ତିନିଟା ରାସ୍ତା ଅଛେ ତିନି ରାସ୍ତା ସୁବିଧା ନାହିଁ ସବୁ ରାସ୍ତା ଅସୁବିଧା ସବୁ ଯେନ୍ ପେସେଣ୍ଟ ହେଲେ ବି ଆମେ ଗାଡ଼ି ଆର ଫାଲେ ଲାଗୁଛେ ଆମେ 2 କିଲୋମିଟର ପେସେଣ୍ଟ ନେଉଛୁ ତାପରେ ଯାଇକି ଆମେ ମେଡ଼ିକାଲକେ ପହଞ୍ଚଉଛୁ। 25 ବର୍ଷର ସରକାର ଆମକୁ କାଣ ସୁବିଧାଟି କରୁଛି ସେ ଖାଲି ଯେନ ତାର ସିଜନ ଆସିଗଲା ଆମକୁ ଏମକା କର ଢିମକା କର ହାତୀ ଦେମୁ ଘୋଡ଼ା ଦେମୁ ମୋର ପିପି ବାଜିଗଲା ଆର୍ କିଏ କାହାକୁ ଚିହ୍ନବାର ନାହିଁ।
काना करमु सरकार आमको ना चिल्ला आमे सरकार के लका चिन्ही जमु 25 वर्ष हला न सला वोट देई करी सबा एडे बर गांठे रहला न काही केबे सुविधा रे ने पानी सुविधा ने ए देखुन नलकुआटे जेबे केबे से नलकुआटा पुको जुको होय गरे जे सेतुर पानी आमे खाउ जों के सरपंच के ने मिले के मंत्री रे आसी कर गांरो गुटे सुविधा ते नै करबा से चावलर कथा छाड़ो आमे कमे कर खाउ जों किछु गुटे हमर पेशेंट ने वाले हमर गुटे सुविधा रे रोड रास्ता टिके हला आमे गुटे किछु गुटे उपकार पाई पारतो छुआ स्कूल जाऊे छाते बेके पानी लौकिकी जाऊे के केन घटना हवा हेटा के कोई पार्बा हेटा इन आम स्कूल कॉलेज बहुत दूरिया रहुजे एबले समस्या पई जे प्रश्नवाची सृष्टि होईची तार उत्तर देबे के प्रशासन ना रूपांतरण रो कथा कहुतिबा नेता ओ मंत्री निर्वाचन पाखे आसले बुली बुली प्रचार करा जाउची हेले अन्य पटे 24 वर्षर सरकार गां को बाट देई पारिलेनी बोली गां लोके दुर्दशा भोगुछंती ब्यूरो रिपोर्ट खबर ओडिसा।